ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳରୁହି ଗାଁରେ ସୌଭାଗ୍ୟ ଯୋଜନା ଫେଲ୍, ବିଦ୍ୟୁତ ସଂଯୋଗ ନ କରାଯାଇ ବିଦ୍ୟୁତ ବିଲ୍ ଆସୁଥିବା ଅଭିଯୋଗ ହେଉଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି ସୌଭାଗ୍ୟ ଯୋଜନା, କିନ୍ତୁ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତରେ। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଫେଲ୍, ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳରୋହି ଗାଁରୁ। 40ରୁ ଅଧିକ ପରିବାରକୁ ବିଦ୍ୟୁତ ସଂଯୋଗ ନକରି ଠିକାଦାର ଓ ବିଭାଗୀୟ ଅଫିସର ବିଲ୍ ଉଠାଇ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଗାଁରେ ନାହିଁ ଟ୍ରାନ୍ସଫର୍ମର, ବିଦ୍ୟୁତ ଖୁଣ୍ଟିରେ ତାର ଝୁଲି ରହିଛି। ଅନ୍ଧାର ରାତିରେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟୁତ ବିଲ୍ କିଭଳି ଆସୁଛି ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାର ମିଟର ସବୁ ବସେଇ ଦେଇଛନ୍ତି, କିନ୍ତୁ ତାର କନେକ୍ସନ୍ ହେଇପାରୁନି, ଯାହାଫଳରେ କି ଆମେ ଯେଉଁ ଅନ୍ଧାରକୁ ସେଅନ୍ଧାର ହେଇପଡ଼ୁଛି। ଏଠି ଫାଙ୍କା ଜାଗାରେ ଆମେ ଯେଉଁ ଖାଇବା ପାଇଁ ଅସୁବିଧା ହେଉଛି କି ପାଠ ପଢ଼ିବାର ପିଲାମାନେ ଅସୁବିଧା କରୁଛନ୍ତି, ତେଣୁ ପାଇଁ ଆମେ ବହୁତ ଅସୁବିଧାରେ ହେଉଛୁ। ଆଉ ଏଇ ଯେଉଁ ଟିଭିରେ ନ୍ୟୁଜ୍ ଦେଖିବା ଯେମିତି ବର୍ଷା ପବନ ସମୟରେ ଯେଉଁ ନ୍ୟୁଜ୍ ଛାଡ଼ୁଛି, ଆମେ ସେଥିପାଇଁ ସେ ଦେଖିପାରୁନାହୁଁ କି ଅନ୍ଧାରରେ ରହୁଥିଲେ, କିନ୍ତୁ ଇଲେକ୍ଟ୍ରି ମାନେ ଲାଇନ୍ ଫାଇନ୍ ଅସୁବିଧା ଜାଳୁନି, ଲାଇନ୍ ନଥିଲା, ସେଥିପାଇଁ ଆମର କମ୍ପ୍ଲେନ୍ ଦେଲା ପରେ ସେମାନେ ରାସ୍ତାରେ ଖୁଣ୍ଟ ପୋତି ଦେଇଗଲେ, ଆଉ ଘରେ ଆଣିକି ମିଟର ବାକ୍ସ ବସେଇ ଦେଇଛନ୍ତି, କିନ୍ତୁ ଏଠି ମାନେ ଲାଇନ୍ ଆମେ ଦିନେ ବି ଜାଳିନୁ କି ଲାଇନ୍ ରାସ୍ତାରେ ବି ଟଣା ହେଇନାହିଁ, କିନ୍ତୁ ଆମ ଘରେ 3000 ଟଙ୍କା ବିଲ୍ ଲାଗିସାରିଲାଣି, କିନ୍ତୁ ଆମେ ଏବେ ବି ଅନ୍ଧାରେ ରହୁଛୁ। ଘଟଣାର ସମାଧାନ କରାଯାଇ ତୁରନ୍ତ ବିଦ୍ୟୁତ ସଂଯୋଗ କରାଯିବ ବୋଲି ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଜେଇଙ୍କ ବିନା ସ୍ୱାକ୍ଷରରେ ଠିକାଦାର ବିଦ୍ୟୁତ ସଂଯୋଗ ନକରି ବିଲ୍ ଉଠାଇବା ଘଟଣାକୁ ଏଡ଼ାଇ ଦେଇଛନ୍ତି। ଘଟଣା ରହିଛି କାଳ ରହି, ତ ପ୍ରଥମରୁ ସେ ଯେଉଁ 10-15ଟି ଘର ରହିଛନ୍ତି, ତ ତାଙ୍କ କନେକ୍ସନ୍ ହେଇପାରିନି, ଆମେ ତାକୁ ତ୍ୱରାନ୍ୱିତ ଗତିରେ କନେକ୍ସନ୍ ଦେବାର ବନ୍ଦୋବସ୍ତ କରୁଅଛୁ। 7 ଦିନ ପୂର୍ବରୁ ଆସିଛି, ତାର ଆମେ କେମିତି ସର୍ଟ ଆଉଟ୍ କରାଯିବ ତାର ବନ୍ଦୋବସ୍ତ କରୁଛୁ। ଘରେ ଘରେ ଲାଗିଛି ମିଟର, କିନ୍ତୁ ମିଟରକୁ ତାର ସଂଯୋଗ ହେଇନାହିଁ, କିନ୍ତୁ ବିଲ୍ ଆସୁଛି 3000 ଉର୍ଦ୍ଧ୍ୱ ଟଙ୍କା। ତେଣୁ ଏହି ଚିନ୍ତାରେ ଅଛନ୍ତି ହିତାଧିକାରୀମାନେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।